ହଠାତ୍ କିନା ଘରୁ ବାହାରିଲା ବେଳକୁ ସ୍ୱାମୀ ସେପଟୁ ଆସୁଛନ୍ତି ଗୋଟେ ଏଡ଼େ ବଡ଼ ଚେୟାର ଧରିକି। ମୁଁ କହିଲି, ଚେୟାର କ'ଣ ହେବ? ଚେୟାର କ'ଣ ଆମ ଘରେ ନାହିଁ ନା କ'ଣ? ଏତେ ବଡ଼ ଚେୟାର ଧରିକି ଆସିଛ, ପୁରା ଭିଆଇପି ଚେୟାର। କହିଲେ, ଏଇଟା ଚେୟାର ନୁହଁ, ଏଇଟା ଗୋଟେ ବଢ଼ିଆ ଜିନିଷ ଦେବା ପାଇଁ ଆଣିଛି। ମୁଁ ପୁରା ସକ୍। ଏଇଟା ପୁରା ଚେୟାର ଭଳିଆ ଦିଶୁଛି, ଏଇଟା କ'ଣ ହେଇଥିବ? ନା, ଏବେ ଖୋଲିବିନି, ମୁଁ ପରେ ଖୋଲିବି। ତ ଗୁଗୁର ଏତେ ଜିଦ୍ ରେ ତା ବାପା ହାର ମାନିଲେ। କହିଲେ, ନାଇଁ ବାବା, ମୁଁ ଏଇନା ଖୋଲିଦିଏ ନା, ଗୁଗୁ ନହେଲେ ତାକୁ ଖୋଲିକି ପୁରା ଏକାକାର କରିଦେବ। ତ ମୋତେ ସିଏ ପଛରେ ଦେଖେଇଥାନ୍ତେ। ଯେହେତୁ ଛୁଆ ପୁରା ଅସ୍ତବ୍ୟସ୍ତ ହେଇଗଲା, ତ ସେଥିଲାଗି ସିଏ ଖୋଲିଲେ। ଦେଖିଲା ବେଳକୁ ଏଡ଼େ ବଡ଼ ଉଫର ବାହାରୁଛି ତା ଭିତରୁ। ଏଇଟା କିଣିବା କ'ଣ ବି ଦରକାର ଥିଲା କେଜାଣି ତାଙ୍କ ପାଇଁ? ଆଉ ଉଫର ବି ଏମିତି ଚେୟାର ସିଷ୍ଟମ୍ରେ ଆସିଛି, ମୁଁ ବି ପୁରା ଆଶ୍ଚର୍ଯ୍ୟ। ମୁଁ ତ ଭାବିଥିଲି ସତରେ ଗୋଟେ ଚେୟାର ଆସିଥିବ ବୋଧେ। ଦେଖିଲା ବେଳକୁ ଉଫର, ତାର ବକ୍ସ, ତାର ଆହୁରି କ'ଣ କ'ଣ ଜିନିଷ, ଯେଉଁଟାକି ମୋତେ ଜଣା ନାହିଁ। ଆଉ ସ୍ୱାମୀ ତାଙ୍କ ପାଇଁ ଏଥିପାଇଁ ବହୁତ ଖୁସି, କାହିଁକିନା ତାଙ୍କୁ ଏସବୁ ଜିନିଷ ବହୁତ ପସନ୍ଦ। କିନ୍ତୁ ମୋତେ ଏତେ ପସନ୍ଦ ନୁହେଁ। ମୋତେ ଗୋଟେ ଛୋଟ ଛୋଟ ବକ୍ସ ଦେଇଦେଲେ ବି ମୁଁ ସେଥିରେ ଗୀତ ଶୁଣିକି ବି ମୁଁ ଖୁସି ହେଇଯିବି। କିନ୍ତୁ ତାଙ୍କୁ ଟିକେ ବଡ଼ ଦରକାର, ଡିଜେ ବାଲା ଟିକେ ଦରକାର। ତ ଯେହେତୁ ପୁଅ ପିଲା ନା, ତାଙ୍କୁ ଡିଜେ ଟିକେ ବହୁତ ପସନ୍ଦ। ତ ସେଥିପାଇଁ ସେ ତାଙ୍କର ନେଇ ଆସିଥିଲେ ଘରକୁ, ଟିକେ ଘରେ ଯେତେବେଳେ ରହିବେ ଟିକେ ଗୀତ ଶୁଣିବେ ବୋଲି। ଘରକୁ ଯେତେବେଳେ ନୂଆ ନୂଆ କିଛି ଜିନିଷ ଆସେ ନା, ଛୋଟ ଛୁଆମାନେ ତ ବହୁତ ଖୁସି ହେଇଯାଆନ୍ତି। ଆମେ ବି ଯେତେବେଳେ ଛୋଟ ଥିଲେ, ଏମିତି ଖୁସି ହେଇଯାଉଥିଲେ। ଯେତେବେଳେ ବାପା କିଛି ନା କିଛି ଘରକୁ ଆଣନ୍ତି, ଆମ ମନ ତ ଭାରି ଖୁସି ଲାଗେ, ଯେମିତି ମୋ ବାପା ଦୁନିଆର ସବୁଠୁ ଭଲ ବାପା। ଆଜି ଗୁଗୁର ସେଇ ଅବସ୍ଥା। ଗୁଗୁର ଭାବୁଛି ମୋ ବାପା ଦୁନିଆର ସବୁଠୁ ଭଲ ବାପା। ସେ ଯାହା କହୁଛି, ବାପା ତାହା ଆଣି ଦେଉଛନ୍ତି। ଆମ ପାଖେ ରାଜଉଆସ ନଥିଲେ କ'ଣ ହେଲା, ଗାଡ଼ି ଘୋଡ଼ା ନଥିଲେ କ'ଣ ହେଲା, ଆମ ଭିତରେ ଯେଉଁ ଭଲ ପାଇବା ଅଛି, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ଠିକ୍ କହିଲି କି ନାହିଁ ସାଙ୍ଗମାନେ? କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।